ଆଜି କୋରାପୁଟ ଜିଲ୍ଲାରେ 81 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଗୋଟାଏ ରିପିଟ କେସ୍ ଅଛି, ତେଣୁ ନେଟ୍ 80 କେସ୍ ଭିତରୁ ମେଲ୍ 51, ଫିମେଲ 29। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ 6 କେସ୍, ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି 11 କେସ୍, ଦେନ୍ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି 42 କେସ୍। ଟୋଟାଲ ମିଶି ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ପଜିଟିଭ କେସ୍ ରହିଛନ୍ତି 63। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି, 8 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣିଂ, 4 ଜଣ ଭୁବନେଶ୍ୱର ରିଟର୍ଣ୍ଣିଂ, ଜଣେ ଗଞ୍ଜାମ ରିଟର୍ଣ୍ଣିଂ, 2 ଜଣ ମାଲକାନଗିରି ରିଟର୍ଣ୍ଣିଂ, ଜଣେ ହାଇଦ୍ରାବାଦ ରିଟର୍ଣ୍ଣିଂ ଏବଂ ଜଣେ ବାଙ୍ଗାଲୋର ରିଟର୍ଣ୍ଣିଂ। 3 ଜଣ ହେଲ୍ଥ ପର୍ସନାଲ ଏବଂ 5 ଜଣ ପୋଲିସ ପର୍ସନାଲ ମଧ୍ୟ ଏହା ଭିତରେ ସାମିଲ ଅଛନ୍ତି। ତାପରେ ଡିଟେଲ୍ସ ଅଫ୍ ପଜିଟିଭ କେସ୍, ଗୋଟେ କେସ୍ ରହିଛି ବନ୍ଧୁଗାଁ ବ୍ଲକର, ଯିଏକି ହେଲ୍ଥ ପର୍ସନାଲ କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି। 2 କେସ୍ ବୈପାରିଗୁଡ଼ା ବ୍ଲକର, ତା ଭିତରୁ ଗୋଟେ କେସ୍ ବାଲିକା ଭିଲେଜ ଏବଂ ଗୋଟେ କେସ୍ ଟାଙ୍ଗିଣିଗୁଡ଼ା ଭିଲେଜ। 3 କେସ୍ ବରିଗୁମା ବ୍ଲକର ରହିଛି, ଗୋଟେ କେସ୍ ମାଳି ଷ୍ଟ୍ରିଟ, ଗୋଟେ କେସ୍ ସିଏସି ବରିଗୁମାର, ଆଉ ଗୋଟେ କେସ୍ ପାଇଲୁ ଷ୍ଟ୍ରିଟ। 30 କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିରୁ, ଓଡ଼ିଆ ମେତ୍ରୀ ଷ୍ଟ୍ରିଟ କଣ୍ଟେନମେଣ୍ଟରୁ ଗୋଟେ, ମାଦଳା ଷ୍ଟ୍ରିଟ୍ରୁ ଗୋଟେ, ପାଣିନାଳ ଷ୍ଟ୍ରିଟ୍ରୁ ଗୋଟେ, ଭିଡ଼ି କଲେଜରୁ ଗୋଟେ, ଓଲ୍ଡ ବିଲ୍ଡିଂରୁ, ଜୟପୁରରୁ ଗୋଟେ, ଜୟନଗର ଗୋଟେ, ବଡ଼ ତେଲି ଷ୍ଟ୍ରିଟ୍ ଗୋଟେ, ଦେନ୍ ହେଡ୍ ପୋଷ୍ଟ ଅଫିସ କଣ୍ଟେନମେଣ୍ଟ ଭିତରୁ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରୁ ଗୋଟେ, କେଲାନଗରରୁ ଗୋଟେ, ଦେନ୍ ସାନତେଲି ଷ୍ଟ୍ରିଟ୍ରୁ ଗୋଟେ ଏବଂ ମିଲି ଷ୍ଟ୍ରିଟ୍ରୁ ଗୋଟେ। 2 କେସ୍ ସୌରା ଷ୍ଟ୍ରିଟ୍, 3 କେସ୍ ପାଇପ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, 4 କେସ୍ ସମ୍ବର୍ତ୍ତତା କଣ୍ଟେନମେଣ୍ଟରୁ, 3 କେସ୍ ପାୱାର ହାଉସ୍ କଲୋନୀ କଣ୍ଟେନମେଣ୍ଟରୁ, 2 କେସ୍ ସଦର ପୁଲିସ ଷ୍ଟେସନ କଣ୍ଟେନମେଣ୍ଟରୁ ଏବଂ 2 କେସ୍ ଶ୍ରୀରାମନଗରରୁ କଣ୍ଟେନମେଣ୍ଟରୁ ଏବଂ 2 କେସ୍ ରହିଛି ଏନ୍କେଟି ରୋଡ। 7 କେସ୍ ରହିଛି ଜୟପୁର ବ୍ଲକର, 6 କେସ୍ ରହିଛି ରତ୍ନାକରଗୁଡ଼ା ଭିଲେଜ ଜୟପୁର ବ୍ଲକ, ଗୋଟାଏ କେସ୍ ରହିଛି ତାଟିବେଡ଼ା ଭିଲେଜ, 4 କେସ୍ କୋରାପୁଟ ବ୍ଲକର, ତା ଭିତରୁ 2 କେସ୍ ରହୁଛି ଅଁଳାବାଡ଼ି କଲୋନୀ, ଗୋଟେ କେସ୍ ସେକ୍ଟର 2 ନାଲକୋ ଦମନଯୋଡ଼ି ଅଲରେଡି କଣ୍ଟେନମେଣ୍ଟରେ, ଗୋଟେ କେସ୍ ରହିଛି ଟ୍ୟାଲେଣ୍ଟ କଲୋନୀ, 15 କେସ୍ କୋରାପୁଟ ମ୍ୟୁନିସିପାଲିଟିର, ତା ଭିତରୁ 3 କେସ୍ ଓଏମ୍ପି କଣ୍ଟେନମେଣ୍ଟରୁ ଅଛି, 8 କେସ୍ ଗୌତମ ନଗର 6th ଲେନ୍ କଣ୍ଟେନମେଣ୍ଟରୁ ଅଛି, 2 କେସ୍ ପୂଜାରୀପୁଟରୁ ଏବଂ ଗୋଟେ କେସ୍ ଜାନିଗୁଡ଼ାରୁ ଏବଂ ଗୋଟେ କେସ୍ ଇନ୍ଦିରା କଲୋନୀ ଯୋଉଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ କମଳାବାଡ଼ ଭିଲେଜ କୋଟପାଡ ବ୍ଲକର, ଗୋଟେ କେସ୍ ଲମତାପୁର ବ୍ଲକ, 2 କେସ୍ ଲକ୍ଷ୍ମୀପୁର ବ୍ଲକ, ଗୋଟେ ଚମ୍ପି ଏବଂ ଗୋଟେ କାକ୍ରିଗୁମା ଭିଲେଜରୁ, ଗୋଟେ କେସ୍ ପାଡୁଆ ନନ୍ଦପୁର ବ୍ଲକରୁ କଣ୍ଟେନମେଣ୍ଟରୁ, 5 କେସ୍ ନାରାୟଣପାଟଣା ବ୍ଲକରୁ, 5 କେସ୍ ନାରାୟଣପାଟଣା ଭିତରୁ 4 କେସ୍ ରହିଛି ଟିଏମ୍ସି ନାରାୟଣପାଟଣା ବ୍ଲକ କଣ୍ଟେନମେଣ୍ଟରୁ ଏବଂ ଗୋଟେ କେସ୍ ରହିଛି କୁମ୍ଭାରୀ ଭିଲେଜ। ସିମିଲାରଲି 3 କେସ୍ ରହିଛି ପଟ୍ଟାଙ୍ଗି ବ୍ଲକର କପାଟିଗୁଡ଼ା ଭିଲେଜ ଯୋଉଟାକି ଆମର କଣ୍ଟେନମେଣ୍ଟ ରହିଛି, ଏବଂ 5 କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିରୁ, ତା ଭିତରୁ 3 କେସ୍ ରହୁଛି ହାଲ୍ ସୁନାବେଡ଼ାରୁ, ଗୋଟେ କେସ୍ ରହୁଛି ତେଲେଗାଡ଼ାବା ଷ୍ଟ୍ରିଟ୍ ସେମିଳିଗୁଡ଼ା, ଆଉ ଗୋଟେ କେସ୍ ରହିଛି ବିଲେଇଗୁଡ଼ା ଚୌକ ସେମିଳିଗୁଡ଼ା। ଏହିଭଳି ସମୁଦାୟ 80 କେସ୍ ପ୍ଲସ୍ ଗୋଟେ ରିପିଟ କେସ୍ ମିଶି 81 ରହିଛି କେସ୍। ଆମେ ଗତକାଲି ଜୟପୁର ମ୍ୟୁନିସିପାଲିଟିକୁ 2 ପାଇଁ ଅର୍ଥାତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା, ଏଇଟା ସମୁଦାୟ ଟୋଟାଲ ଯୋଉ କେସ୍ ଗୁଡ଼ିକ ରହିଛି ତାକୁ ବିଚାରକୁ ନେଇ ଆମେ ଏ ଯୋଉ 48 ଆୱାର୍ସର ସଟ୍ଡାଉନ୍ କରାଯାଇଛି, ସମଗ୍ର କୋରାପୁଟ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯୋଉଟାକି 30 ମଧ୍ୟରାତ୍ରରୁ 1 ମଧ୍ୟରାତ୍ର ଯାଏ। ତା ଭିତରେ ଆମର ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି ଏବଂ ସବୁ ଏରିଆ ସାମିଲ ଅଛି। ଏହି ସଟ୍ଡାଉନ୍ ପିରିୟଡ୍ ଭିତରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସବୁବେଳେ ଏକତ୍ର ହୋଇ ବସିବା, ଉଠିବା, କଥାବାର୍ତ୍ତା ହେବା, ଏ ଅଭ୍ୟାସରୁ ନିବୃତ ରୁହନ୍ତୁ। ଯଦି କଥାବାର୍ତ୍ତା ହେବା ନିହାତି ମାନେ କରନ୍ତୁ, ଯାହାଫଳରେ କି ଏହି ସଂକ୍ରମଣର ଆଜି ଭୟ ରହିବ ନାହିଁ।
ଆଶଙ୍କିତ ହେବା ପାଇଁ କୌଣସି କାରଣ ନାହିଁ, କାରଣ ଆମେ ଅଲରେଡି ଯେଉଁମାନେ ପଜିଟିଭ କେସ୍ ଅଛନ୍ତି ସେଗୁଡ଼ିକୁ ଚିହ୍ନଟ କରୁଛେ, ଅନେକ ଗୁଡ଼ିଏ ପରୀକ୍ଷା କରାଯାଉଛି, ପରୀକ୍ଷାର ଫଳସ୍ୱରୂପ ଆରଟିପିସିଆର ଏବଂ ଆଣ୍ଟିଜେନ୍ ଏ ଦୁଇଟି ଯାକ ପରୀକ୍ଷା ପାରାଲାଲ ଭାବରେ ଚାଲିଥିବା ଯୋଗୁଁ ଏ ଯେଉଁ ସଂଖ୍ୟାରେ ବୃଦ୍ଧି ଘଟୁଛି ତା ପାଇଁ କୌଣସି ଭୟଭୀତ ହେବାର ନାହିଁ, କାରଣ ସେଭଳି କ୍ରିଟିକାଲ କେସ୍ କୋରାପୁଟରେ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇନାହିଁ। ଯେଉଁ ଦଶ ଦିନ ରହିଛନ୍ତି ଯେଉଁ ହୋମ୍ ଆଇସୋଲେସନ ହେଉ ବା ଆମର କୋଭିଡ କେୟାର ସେଣ୍ଟର ହେଉ ବା କୋଭିଡ ହସ୍ପିଟାଲ ହେଉ, ସେଠି ଦଶ ଦିନ ଅତିକ୍ରାନ୍ତ ଯେତେବେଳେ ହେଉଛି ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ କେବଳ କଥା ରହୁଛି ସେମାନେ ଆଇସୋଲେଟ୍ ହୋଇକି ରହିବେ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ଏବଂ ଯାହା ରହିଛି ଯାହା ଯୋଉ ମେଡିସିନ ରହିଛି ବା ଯାହା ଆମର ରହିଛି ପରାମର୍ଶ ରହିଛି ଯୋଉ ସ୍ୱାସ୍ଥ୍ୟ ବିଭାଗର, ସେହି ଅନୁସାରେ ସେମାନେ ନିଶ୍ଚୟ ପାଳନ କରିବେ ଏବଂ ଅନୁଶାସନ ଭିତରେ ରହିବା ଦରକାର। ଗତକାଲି ଆମେ ଏଇ ଯୋଉ ଏସ୍ଓପି ଏଇ ଯୋଉ ସ୍ୱାବ୍ ଟେଷ୍ଟିଂ ପାଇଁ ଗୋଟେ ଜାରି କରାହୋଇଛି, ତାର ଗୋଟେ କାରଣ ରହିଲା ଯେ ଆମେ ଯେଉଁମାନେ ନିଜକୁ ଭାବୁଛେ ଯେ ଆମେ ଲକ୍ଷଣ ଯୁକ୍ତ, ଆମେ ସେଇମାନେ ହିଁ କେବଳ ଆମର ସ୍ୱାବ ଦେବା ପାଇଁ ଆଗେଇବା ଉଚିତ। ଯେଉଁମାନେ ଲକ୍ଷଣ ଯୁକ୍ତ ନୁହନ୍ତି ସେମାନେ ସ୍ୱାବ ଦେବା ପାଇଁ ଆଗଭର ହେବା ଉଚିତ ନୁହେଁ। ଯେଉଁମାନେ ସ୍ୱାବ ଦେଉଛନ୍ତି ଏବଂ ନିଜକୁ ଲକ୍ଷଣ ଯୁକ୍ତ ବୋଲି ଭାବୁଛନ୍ତି ସେମାନେ ସ୍ୱାବର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ନିଜକୁ ଆଇସୋଲେସନରେ ଅର୍ଥାତ୍ ହୋମ୍ କ୍ୱାରେଣ୍ଟାଇନରେ ସେମାନେ ରଖନ୍ତି। କାହିଁକି ନା ଯେତେବେଳେ ଫଳାଫଳ ଆସିବ, ଯଦି ତାଙ୍କର ନେଗେଟିଭ ଫଳାଫଳ ଆସେ କୌଣସି ଅସୁବିଧା ନାହିଁ ସେମାନେ ପୁନର୍ବାର ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ, କିନ୍ତୁ ଯଦି ପଜିଟିଭ ଆସେ ତାହେଲେ ସେମାନଙ୍କୁ ତାଙ୍କର କେସ୍ ଅନୁସାରେ ଆଇଦର ହୋମ୍ ଆଇସୋଲେସନ ଅର୍ କୋଭିଡ କେୟାର ସେଣ୍ଟର ଅର୍ କୋଭିଡ ହସ୍ପିଟାଲ ଯେଉଁଠି ହେଲେ ସେମାନଙ୍କୁ ଆକୋମୋଡେଟ୍ କରାଯିବ। ତେଣୁ ଆମେ ଯଦି ଏସ୍ଓପିକୁ ପାଳନ କରିବା ଏବଂ ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ କରାଯାଉଛି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ନିଶ୍ଚିତ ଭାବରେ ଏ କରୋନା ଉପରେ ଆମେ ବିଜୟ ପ୍ରାପ୍ତି କରିବା।